ନମସ୍କାର, ଜୟ ମା ଶାରଳା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ବଢ଼ିଆ ଅଛି। ତ ସକାଳ ଆଜି ଆରମ୍ଭ କରୁଛି, ମୋର ଡ୍ୟୁଟି ଆରମ୍ଭ ହେଉଛି ବଙ୍ଗାଳପୁରରୁ, ମାହାଳ ବଙ୍ଗାଳପୁର। ତ ଆଜି ହେଉଛି 26 ତାରିଖ ରବିବାରେ, ଅକ୍ଟୋବର ମାସ, 2025 ମସିହା। ତ ଆପଣମାନେ ଗୋଟେ କଥା ଜାଣିନଥିବେ, ଆଜି ହେଉଛି ମୋ ଜନ୍ମଦିନ। 29 ପୁରିକି ମୋତେ 30 ଚାଲିଲା। ଆଉ ଖୁସି ଏଥିପାଇଁ ହେଉଛି କି ମୋର ଆଜି ଜନ୍ମଦିନ, ମୋତେ 30 ବର୍ଷ ହେଇଗଲା। ଆଉ ଦୁଃଖ ଏଥିପାଇଁ ଲାଗୁଛି କି ମୋର 29 ବର୍ଷ ବିତିଗଲା, 30 ବର୍ଷ ମୋତେ ହେଇଗଲା। ଆଉ ଦିନ ଯେତେ ଗଡ଼ି ଗଡ଼ିକା ଯାଉଛି, ମଣିଷର ବୟସ ଆଉ ଆୟୁଷ ସେତେ କମି କମିକା ଯାଉଛି। ତ ଏଥି ଗୋଟେ କଥା କହିବି ଆପଣମାନଙ୍କୁ କି ଆପଣମାନଙ୍କ ଭଲ ପାଇବା ମଧ୍ୟ ପ୍ରଚୁର ଭାବରେ ମିଳୁଛି, ସେତିକି ଭଲ ଲାଗୁଛି। ଆଉ ଆଜି ଭାବିଥିଲି, ବହୁତ ମନରେ ଥିଲା ଯେ ଆଜ୍ଞା ଛୁଟି ନେବା ପାଇଁ ଗୋଟେ, କିନ୍ତୁ ଛୁଟି ନେଇପାରିଲିନି, କାହିଁକିନା ପାର୍ସଲ ଏବେ ଟିକେ ଲୋଡ଼ ଅଛି। ଆଉ ଗୋଟେ କଥା ତା ଦେହରେ ବି କହିବି ଯେ ପାର୍ସଲ ଲୋଡ଼ ଅଛି ସତ କଥା, କିନ୍ତୁ ଗୋଟେ ଦିନ ଖଟିଲେ ଆପଣ ଟଙ୍କା 500 ଇନକମ୍ କରିବେ, ନ ଖଟିଲେ ଇନକମ୍ କରିପାରିବେନି। ଏଇଟା ମୁଁ ସବୁବେଳେ ପାଇଁ କହିଛି। ତ ଏମିତି ଦୁଃଖୀ ମଣିଷ ଆଜ୍ଞା, ଜୀବନ ଦୁଃଖମୟ। ଆଉ ଆଉ ଗୋଟେ କଥା କହିବି ଯେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଆରୋଗ୍ୟ କରି ରଖନ୍ତୁ। ଏତିକି ପ୍ରଭୁଙ୍କ ପାଖରେ ମୋର କାମନା ରହୁଛି। ଜୟ ମା ଶାରଳା।